ଭିଜିଞ୍ଚମ୍ ପୋର୍ଟର ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ୍। ଏଥିପାଇଁ କେରଳ ସରକାରଙ୍କ ସହିତ ଚୁକ୍ତି କରିଛି ଆଦାନୀ ପୋର୍ଟ। ଏହି ପ୍ରକଳ୍ପ ପାଇଁ 2454 କୋଟି ନିବେଶ କରିବ ଆଦାନୀ ଗ୍ରୁପ୍, ଯେତେବେଳେ କି ଏଥିରେ କେନ୍ଦ୍ର ସରକାରଙ୍କ ଅଂଶଧନ 870.89 କୋଟି ଟଙ୍କା ରହିଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ୍ଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଏବଂ ଆଦାନୀ ଭିଜିଞ୍ଚମ୍ ପୋର୍ଟ ମଧ୍ୟରେ ଏକ ସପ୍ଲିମେଣ୍ଟ ଏଗ୍ରିମେଣ୍ଟ ହୋଇଛି, ଯାହାଫଳରେ ଅନ୍ତର୍ଜାତୀୟ ସାମୁଦ୍ରିକ ବନ୍ଦର ବିକାଶ ଏବଂ ସମ୍ପ୍ରସାରଣ ସୁନିଶ୍ଚିତ ହୋଇପାରିବ। ଏହି ପୋର୍ଟର ସମ୍ପ୍ରସାରଣ 3ଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ କାମ ଆସନ୍ତା ମାସରେ ଆରମ୍ଭ ହେବ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ 2028 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ମୁଖ୍ୟମନ୍ତ୍ରୀ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଏହି ପ୍ରକଳ୍ପରେ 10,000 କୋଟି ଟଙ୍କାର ଅତିରିକ୍ତ ନିବେଶ କରାଯିବ, ଯାହାଫଳରେ ପୋର୍ଟର କ୍ଷମତା 30 ଲକ୍ଷ TEUକୁ ବୃଦ୍ଧି ପାଇବ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।